ଖାଇବା ପୂର୍ବରୁ ରକ୍ତ ପରୀକ୍ଷା କାହିଁକି ଆବଶ୍ୟକ? ପରୀକ୍ଷା ପୂର୍ବରୁ ଖାଲି ପେଟରେ ରହିବାର ଅର୍ଥ ଜଣେ ବ୍ୟକ୍ତି କିଛି ପରୀକ୍ଷା ଯିବା ପୂର୍ବରୁ ପାଣି ବ୍ୟତୀତ ଅନ୍ୟ କିଛି ଖାଇବା କିମ୍ବା ପିଇବା ଉଚିତ। ଆଜ୍ଞା ନମସ୍କାର, ମୁଁ Rajkishore Panigrahi, Raj polyclinic and diagnostic centre, government hospital road, ବରଗଡ଼ରୁ କହୁଛି। ଯେତେବେଳେ ଲୋକମାନେ ଖାଦ୍ୟ ଖାଆନ୍ତି କିମ୍ବା ମଦ୍ୟପାନ କରନ୍ତି, ଖାଦ୍ୟ ପଦାର୍ଥ କିମ୍ବା ସେହି ତରଳ ପଦାର୍ଥରେ ପେଟରେ ଭାଙ୍ଗି ବ୍ରେକ୍ଡାଉନ୍ ହୋଇକରି ରକ୍ତରେ ମିଶିଥାଏ। ଏହା ରକ୍ତରେ ଥିବା କେତେକ ପଦାର୍ଥର ସ୍ତରକୁ ପ୍ରଭାବିତ କରିପାରେ, ଯେମିତିକି glucose, cholesterol, diabetes, anaemia, lipid profile, liver disease, thyroid ଇତ୍ୟାଦି ଅନେକ ପରୀକ୍ଷା ଅଛି। ଏହି ପଦାର୍ଥର ସ୍ତର ମାପିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଅବସ୍ଥାର ସଠିକ୍ ନିରାକରଣ ପାଇଁ ଜଣେ ବ୍ୟକ୍ତି ଖାଲି ପେଟରେ ପରୀକ୍ଷା କରିବା ନିହାତି ଜରୁରୀ ଅଟେ। ପରୀକ୍ଷା ପୂର୍ବରୁ ଖାଇବା କିମ୍ବା ପିଇବା ରକ୍ତରେ ସେହି ପଦାର୍ଥର ସ୍ତରକୁ ବଢ଼େଇ ଦେଇପାରେ, ଯାହା ଭୁଲ ଫଳାଫଳ ଦେଇପାରେ। ଭୁଲ ଫଳାଫଳ ଗୁଡ଼ିକ ଭୁଲ ନିରାକରଣର କାରଣ ହୋଇପାରେ। ଆମେମାନେ କ'ଣ କରିପାରିବା? ପ୍ରଥମ କଥା ହେଲା ପାଣି। ଆମେମାନେ ପ୍ରଚୁର ମାତ୍ରାରେ ପାଣି ପିଇପାରିବା ଏବଂ ଖାଲି ପେଟରେ ପରୀକ୍ଷା କରିବା ପୂର୍ବରୁ ଆମେ ସଫିସିଏଣ୍ଟ ପାଣି ପିଇପାରିବା କଥା। ସମୟ, 2 ନମ୍ବର ଜିନିଷ ହେଉଛି ସମୟ। ଯେତେବେଳେ ଜଣେ ବ୍ୟକ୍ତି 8 ଘଣ୍ଟା, 12 ଘଣ୍ଟା, 24 ଘଣ୍ଟା ଖାଲି ପେଟରେ ରହିବାକୁ ପଡ଼ୁଛି, ପରୀକ୍ଷା ପୂର୍ବରୁ ଖାଇବା କିମ୍ବା ପିଇବା ପାଇଁ ସର୍ବଶେଷ ସମୟ କ'ଣ ତାହା ଜାଣିବାକୁ ପଡ଼ିବ। ଯେମିତିକି କୌଣସି ବ୍ୟକ୍ତିଙ୍କୁ ସକାଳେ 9ଟାରେ ପରୀକ୍ଷା କରିବା ପାଇଁ ଯଦି କୁହାଯାଉଛି, ସେ ରାତି 9ଟା ପରେ କୌଣସି ଜିନିଷ ଖାଇବା ପିଇବା କଥା ନୁହେଁ। ହେଲେ ତା ପାଇଁ ଗୋଟେ 12 ଘଣ୍ଟାର ଫାଷ୍ଟିଂ କିମ୍ବା ଖାଲି ପେଟରେ ସେ ରହିପାରିବ। କିଛି ମେଡ଼ିସିନ ଯଦି ସେ ଖାଉଛି, ତାଙ୍କର ରେଗୁଲାର ମେଡ଼ିସିନ ସେ ମଧ୍ୟ ଖାଇପାରିବେ। କ'ଣ ଆମେ କରିବା ଅନୁଚିତ? ଖାଦ୍ୟ ଏବଂ ପାନୀୟ ସହିତ ପରୀକ୍ଷା ସମୟରେ ଅନ୍ୟ କିଛି ଜିନିଷକୁ ମଧ୍ୟ ଏଡ଼ାଇବାକୁ ପଡ଼ିବ, ଯେମିତିକି ଆଲକୋହଲ। ମଦ୍ୟପାନ ରକ୍ତରେ ଆମର ସୁଗର ଲେଭେଲ ଏବଂ ଫ୍ୟାଟ୍ ଲେଭେଲକୁ ପ୍ରଭାବିତ କରିଥାଏ, ଯାହା ପରୀକ୍ଷା ପାଇଁ ଭୁଲ ଫଳାଫଳ ଦିଏ। ସେମିତି ସ୍ମୋକିଂ କିମ୍ବା ଧୂମପାନ, ଏହା ମଧ୍ୟ ପରୀକ୍ଷା ଫଳକୁ ପ୍ରଭାବିତ କରିଥାଏ। ଚୁଇଙ୍ଗମ୍, ଯେହେତୁ ଯଦିଓ ଚୁଇଙ୍ଗମ୍ରେ କିଛି ସୁଗର କଣ୍ଟେଣ୍ଟ ନାହିଁ, ତା ସତ୍ତ୍ୱେ ମଧ୍ୟ ଇଏ ଯେହେତୁ ଆମର ହଜମ କ୍ରିୟାକୁ ତ୍ୱରାନ୍ୱିତ କରିଥାଏ, ଇଏ ମଧ୍ୟ ଆମର ପରୀକ୍ଷାକୁ ପ୍ରଭାବିତ କରିଥାଏ। ସେମିତିକି ବ୍ୟାୟାମ, ଆମେ ଯଦି ବହୁତ ବ୍ୟାୟାମ କରିଦେବା, ଏହା ମଧ୍ୟ ଆମର ହଜମ କ୍ରିୟାକୁ ତ୍ୱରାନ୍ୱିତ କରିଥାଏ, ଯାହା ମଧ୍ୟ ଫଳାଫଳକୁ ପ୍ରଭାବିତ କରେ। ଠିକ୍ ସେମିତି ଷ୍ଟ୍ରେସ୍ ଲେଭେଲ୍, ଆମର ଯେମିତି ମାନସିକ ଚାପ, କିଛି ମେଡ଼ିସିନ, କିଛି ହେଲ୍ଥ ଅର୍ କିଛି ସପ୍ଲିମେଣ୍ଟ ଠାରୁ ମଧ୍ୟ ଆମକୁ ଦୂରେଇ ରହିବାକୁ ପଡ଼ିବ। ଏବଂ ପରୀକ୍ଷା ପୂର୍ବରୁ ଆମେ ଯେମିତିକି ସଫିସିଏଣ୍ଟ ସ୍ଲିପ୍, ଆମେ ଯଥେଷ୍ଟ ପରିମାଣରେ ଆମେ ଶୋଇଥିବା ଦରକାର। ଏସବୁ ଜିନିଷ ଆମେ ଯଦି ମାନିପାରିବା, ଆମର ସଠିକ୍ ମାତ୍ରାରେ ପରୀକ୍ଷା ହେଇପାରିବ ଏବଂ ଆମେ ସଠିକ୍ ଫଳାଫଳ ପାଇପାରିବା।